শ্রী গুরু মহিমালেক শরণ, শ্রী গুরু মহিমালেক শরণ, শ্রী গুরু মহিমালেক শরণ। গুরু কৃপা ইউট্যুব চ্যানেল তরফরু আপন মানুষ স্বাগত জনাই আরম্ভ করুছি 2024 মশিয়া মই মাসের মাসিক রাশিফল। এই রাশিফল সৌরমণ্ডলর 12 রাশি ও 9 গ্রহ বিষয়ে কুহযিব। 12 রাশি উপরে 9 গ্রহর কোন প্রভাব রহুছি এই বিষয় আলোচনা করিবা পূর্বরু আপন মানুষ মোর বিশেষ অনুরোধ, যে মানে প্রথম করে এই চ্যানেল কু আসিছন্তি সেমানে গোটিয়ে সবসক্রাইব করে পাখরে আসুথিবা বেল আইকন কু দবাই দিয়ন্তু, যাহাদ্বারা কি আমার যে সময়রে ভিডিও অপলোড হব সর্বপ্রথমে আপন মানক পাখরে পৌঁছি পারিব। আহুরি এক কথা, যেউ মানকর বিবাহ বিলম্ব হেউচি বা চাকরি ক্ষেত্রে চাকরি বিলম্ব হেলানি, পিলাটি চগলা হেউচি, এই বিষয়ের প্রতিকার সকাশে আপনকর জন্ম তারিখ, জন্ম সময়, জন্ম স্থান ও নিজের নাম লেখি আমার গুরু কৃপা ইউট্যুব চ্যানেলর মেল আইডি প্রেরণ করন্তু, আমি তাহার সমস্যার সমাধান করিবু। আসন্তু এবে জানিবা 2024 মশিয়া মই মাসরে সিংহ রাশির মাসিক রাশিফল। সিংহ রাশি রাশিচক্রর পঞ্চম রাশি, এই রাশির অধিপতি রবি মহাগ্রহ। 3 নক্ষত্রকে নিয়ে সিংহ রাশি গঠিত, যথা মঘা নক্ষত্র, পূর্বা ফাল্গুনি নক্ষত্র ও উত্তরা ফাল্গুনি নক্ষত্র। এই রাশির জন্মিত ব্যক্তিমানে ভদ্র, নম্র ও বিশাল হৃদয়, উচ্চ মনা, উত্তম গুণর ব্যক্তি। এমানকর হৃদয় কোমল সকাশে লোকপ্রিয়তা ও উপদেষ্টা ভাবে খ্যাতি লাভ করে থাকে। সিংহ জঙ্গলরে রাজা, সেইপরি এমানে রাজা ভলি রইথান্তি। অন্য ব্যক্তি বিপদরে পড়লে সঙ্গে সঙ্গে সাহায্যর হাত বড়াই দিয়ন্তি, এথি সকাশে ক্ষণকপি মধ্য হইথান্তি। এমানকর দুর্বলতা প্রশংসা ন কলে এমানে ভয়ঙ্কর হয়ে উঠন্তি, যদি কেহি প্রশংসা কলে তেবে তাঙ্ক নিজ লোক হইথান্তি। বহুত খরচি নিজর ভবিষ্যৎ চিন্তা ন করি নিজর সম্মান রক্ষা সকাশে সবু কিছু অর্থ উড়াই দিয়ন্তি। বহু আড়ম্বর প্রিয় ও লোকঙ্ক নেতৃত্ব নেইথান্তি। অভাব অসুবিধা সময়রে নীরবরে সমস্ত সহি নীরব রহিযান্তি। আধ্যাত্মিক চিন্তাধারা উচ্চ ভাবনা নেই চলিবা এমানকর পছন্দ। উপহাস, টাহি টাপরা ও অন্যকু টাহুলি করিবা এমানকর এক লক্ষণ থায়। বড় বড় কথা সবুবেলে কহিথান্তি, অন্যর উপদেশ এমানে গ্রহণ করন্তি নাহি, অন্যর সাহায্যকু না পছন্দ করন্তি, সাধারণ কথারে এমানে মুন্ড খারাপ করন্তি নাহি, একুটিয়া রহিবাকু পছন্দ। ব্যবসায়ী মানে টিকিয়ে আউডরে বসন্তি, সে সমস্তঙ্কু দেখন্তি কিন্তু তাঙ্কু কেহি দেখিবা কষ্টকর। রোকঠোক জবাব দেবা লোক এমানে, রোকঠোক জবাব দেবারু এমানকর শত্রু প্রায় অধিক থাকে। এমানে গহলি বন্ধুমানক বেলরে রহিবা নাপসন্দ করন্তি, ব্যবসায়রে খুব শীঘ্র উন্নতি করন্তি, চাকরি ক্ষেত্রে উচ্চকু উন্নীত করন্তি, রাজনৈতিকতারে সফল নেতৃত্ব নেই লোকপ্রিয়তা হইথান্তি। নিজ পরিবার ব্যতীত প্রায়ত এমানে অন্য পরিবার চিন্তা করন্তি নাহি, এমানকু ঠকিবা ভারি কষ্ট। বুদ্ধিমান লোক যদি ছোট পিলাঙ্ক দ্বারা এমানক ঠারু কার্য হাসল করে নিয়ন্তি তেবে নেই পারিবে, কারণ এমানে ছোট পিলামানকু ভারি ভল পাঁতি, এণু সতর্ক রহিবা জরুরি। এপরি পরিস্থিতি জীবনকাল মধ্যরে কেবে না কেবে আসিব, ছোট পিলাঙ্ক জরিয়ারে শত্রুমানে কাম করি নেবে। মঘা নক্ষত্র জাত ব্যক্তি প্রত্যেক বিদ্যারে ধুরন্ধর হই জনসমাজরে বিদ্বানর পরিচয় দেইথান্তি, দেবাদেবী ভক্ত হই অধিক দেবী পূজা করিথান্তি, কলে বলে কৌশলে কার্য হাসল করন্তি ও কার্য হাসল ন হেবা পর্যন্ত লাগি রহিথান্তি। কার্য পূরণ হেবা পরে
ଏମାନେ ଭସ୍ମାସୁର ପାଲଟି ଯାଆନ୍ତି। ଚତୁର ଥାଇ ନିଚମନା ହେତୁ ବିପଦକୁ ବରଣ କରିଥାନ୍ତି। ଏମାନେ ପ୍ରାୟତଃ ପଥର ମୂର୍ତ୍ତି କାରିଗର ହୋଇ ଜୀବିକା ନିର୍ବାହ କରନ୍ତି। ଏହି ନକ୍ଷତ୍ର ଜାତ ବ୍ୟକ୍ତି ଜନ୍ମ ହେବାର 6 ମାସରେ କୌଣସି ଘା ରୋଗରେ ପୀଡ଼ିତ ହୁଅନ୍ତି। 30 ବର୍ଷରେ ଯକୃତ ପୀଡ଼ା ଭୋଗିଥାନ୍ତି। 68, 74 ଓ 84 ବର୍ଷରେ ମାର୍କ ପୀଡ଼ା ଭୋଗନ୍ତି। ଏହି ନକ୍ଷତ୍ର ନାରୀମାନେ ସୌଭାଗ୍ୟବତୀ ହୋଇଥାନ୍ତି, ଧର୍ମ ପରାୟଣା ହୋଇଥାନ୍ତି। ଦୁଃଖୀ ଦରିଦ୍ରମାନଙ୍କ ପେଟକୁ ଦେଖି ତାଙ୍କ ଭୋଜନ ସକାଶେ ତାଙ୍କୁ ଦାନ ଦିଅନ୍ତି। ଜନ୍ମ ହେବାର 1ମ ବର୍ଷରେ ବାପାଙ୍କର ଦେହ ଖରାପ ହୁଏ। ଏହି ନକ୍ଷତ୍ର ମଘା ନକ୍ଷତ୍ର ସିଂହରାଶିରେ ଯେଉଁ ଝିଅ ଜନ୍ମ ହୋଇଥିବେ ତାଙ୍କର ଜନ୍ମ ହେବାର 1ମ ବର୍ଷରେ ବାପାଙ୍କର ଦେହ ଖରାପ ହୁଏ ଓ 2ତୀୟ ବର୍ଷରେ ମାତୃପୀଡ଼ା ହୁଏ। ପୂର୍ବା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତି କୃଷି ଯନ୍ତ୍ରପାତି ବ୍ୟବସାୟ କଲେ ଓ ଇଲେକ୍ଟ୍ରି ବ୍ୟବସାୟ କଲେ ଅଧିକ ଦିନ ବ୍ୟବସାୟ ଚାଲେ। ଏହି ନକ୍ଷତ୍ର ଜାତ ପୁରୁଷମାନେ କୌଣସି କାର୍ଯ୍ୟରେ ଫେଲ୍ ମାରନ୍ତି ନାହିଁ, ହାରିବା ଏମାନଙ୍କର ନାହିଁ, ଯେ କୌଣସି ଉପାୟରେ ଜିତିବା ଲକ୍ଷ୍ୟ ଓ ଜିତିଥାନ୍ତି। ସୁଦର୍ଶନ ଚକ୍ର ପରି ଏମାନଙ୍କୁ ସର୍ବଜୀବଜନ୍ତୁ ଭୟ କରନ୍ତି। ଯାହା ବି ହେଉ, ଅନ୍ତର ମଧ୍ୟରେ ଏମାନଙ୍କର ଦୟାଭାବ ଥାଏ। ପିଲାଟି ଦିନରୁ ଏମାନଙ୍କର ମାତୃହାନି କିମ୍ବା ମାତୃପୀଡ଼ା ହୋଇଥାଏ, କିମ୍ବା ଅନ୍ୟ ମା ପାଖରେ ଏମାନେ ଲାଳନ ପାଳନ ହୋଇଥାନ୍ତି। ଏମାନେ ସ୍ୱାଧୀନ ଭାବରେ ରହିବାକୁ ଭାରି ପସନ୍ଦ, କର୍ତ୍ତବ୍ୟ ପରାୟଣା ସ୍ତ୍ରୀ ପାଇଥାନ୍ତି। ଜନ୍ମର 1ମ ମାସରେ ଜ୍ୱର ରୋଗ ହୋଇଥାଏ, 1ମ ବର୍ଷରେ ଅଗ୍ନିଭୟ, 2ତୀୟ ବର୍ଷରେ ଜ୍ୱର ହୋଇଥାଏ, 2ଦ୍ୱାଦଶ ବର୍ଷରେ ଜଳଭୟ ହୋଇଥାଏ, 50 ବର୍ଷରେ ବିଷଭୟ ଓ 68 ବର୍ଷରେ ମୃତ୍ୟୁବତ୍ ପୀଡ଼ା ଆସିଥାଏ। ଏହି ନକ୍ଷତ୍ର ଜାତ ନାରୀମାନେ କର୍ମକୁଶଳୀ, ଏମାନଙ୍କର ଗୁପ୍ତ ଇନ୍ଦ୍ରିୟ ମସୃଣ ଥାଏ, ସୌଭାଗ୍ୟଶାଳୀ ସନ୍ତାନର ମା ହୋଇଥାନ୍ତି, ଶାସ୍ତ୍ର ଆଲୋଚନା କରି ଲୋକପ୍ରିୟ ହୋଇଥାନ୍ତି। ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତି ଆତ୍ମସମ୍ମାନ ଜଗି ରଖି କାର୍ଯ୍ୟ କରନ୍ତି, ପ୍ରାୟତଃ ସବୁ କାମରେ ବିଜୟୀ ହୋଇଥାନ୍ତି। ଈଶ୍ୱର ନାଁ ଶୁଣିଲେ ଏମାନେ ଭୟରେ ଥରି ଉଠନ୍ତି, ଅନ୍ୟାୟ କାର୍ଯ୍ୟକୁ ପସନ୍ଦ କରନ୍ତି ନାହିଁ। ଏତେ ଭଲ ଗୁଣର ଅଧିକାରୀ ହୋଇ ଗର୍ବ ଓ ଅହଙ୍କାରୀ ଯୋଗୁଁ ଦୁଃଖ ଭୋଗ କରନ୍ତି। ପ୍ରାୟତଃ ସ୍ତ୍ରୀ ସକାଶେ ଅଧିକ ଦୁଃଖ ଭୋଗ କରିଥାନ୍ତି। ଏମାନେ ଲେଖକ କିମ୍ବା କବିତା ଆବୃତ୍ତି ଦ୍ୱାରା ଧନ ରୋଜଗାର କରନ୍ତି। ଚତୁର୍ଦିଗରେ ନିଜର ନାମ ଶୁଣି ଆତ୍ମଗର୍ବରେ ଫାଟି ଉଠନ୍ତି। ଗର୍ବ କରିବା ଦ୍ୱାରା ସମସ୍ତ ଦିଗରୁ ଏମାନେ କଷ୍ଟ ପାଆନ୍ତି। ଜନ୍ମ ହେବାର 4ର୍ଥ ଦିନରେ ଅଜୀର୍ଣ୍ଣ ରୋଗରେ ଓ 3ତୀୟ ମାସରେ ବାତ ରୋଗରେ ଶିକାର ହୁଅନ୍ତି। 5ମ ବର୍ଷରେ ବିଲୁଆ କୁକୁର ଭୟ ଥାଏ, 30 ବର୍ଷରେ ଅଗ୍ନିଭୟ, 60 ବର୍ଷରେ ମୃତ୍ୟୁଭୟ ଓ 80 ବର୍ଷରେ ମାର୍କ ଭୋଗିବାକୁ ପଡ଼େ। ନାରୀମାନଙ୍କ ସକାଶେ ଏହି ନକ୍ଷତ୍ର ସୌଭାଗ୍ୟ ସୃଷ୍ଟି କରେ। ଏମାନେ ସୁଦୃଢ଼ ମନା ହୋଇଥାନ୍ତି, କାର୍ଯ୍ୟରେ ସୁଚାତୁରୀ, ଘର କରଣାରେ ସୁନିପୁଣା ମଧ୍ୟ ହୋଇଥାନ୍ତି। ଜୀବନରେ ସୁଖରେ ରହିବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସିଂହ ରାଶିର ଶୁଭ ଅଙ୍କ ହେଲା 1, 3, 7 ଓ 9। ଶୁଭ ବର୍ଷ 14 ବର୍ଷ, 23 ବର୍ଷ, 32 ବର୍ଷ, 41 ବର୍ଷ ଓ 50 ବର୍ଷ। ଶୁଭବାର ଗୁରୁବାର ଓ ମଙ୍ଗଳବାର। ଶୁଭ ଗ୍ରହ ଚନ୍ଦ୍ର, ମଙ୍ଗଳ ବୃହସ୍ପତି। ଶୁଭ ଲଗ୍ନ ବୃଷ ଲଗ୍ନ, ସିଂହ ଲଗ୍ନ ଓ ମୀନ ଲଗ୍ନ। ଘାତ ସଂଖ୍ୟା 8, ଘାତ ବାର ଶନିବାର, ଘାତ ମାସ ଜ୍ୟେଷ୍ଠ ମାସ, ଘାତ ଲଗ୍ନ ମକର ଲଗ୍ନ, ଘାତ ଚନ୍ଦ୍ର ମକର ଚନ୍ଦ୍ର, ଘାତ ନକ୍ଷତ୍ର ମୂଳା ନକ୍ଷତ୍ର ଓ ଘାତ ତିଥି ନବମୀ ତିଥି। ଘାତ ଗ୍ରହ ହେଲା ଶୁକ୍ର ଓ ଶନି ଗ୍ରହ। 2024 ମସିହାରେ ମେ ମାସରେ ରବି 9ମରୁ 10ମକୁ ଯିବେ ଶୁଭ ଫଳ। ମଙ୍ଗଳ 8ମରେ, ବୁଧ 9ମରେ, ବୃହସ୍ପତି 10ମରେ, ଶୁକ୍ର 9ମରେ, ଶନି 7ମରେ, ରାହୁ 8ମରେ ଓ କେତୁ 2ତୀୟରେ। ରବି 9ମରେ ଅଶୁଭ ଫଳ, କିନ୍ତୁ ମାସର 2ତୀୟାର୍ଦ୍ଧ ଶୁଭ ଫଳ ମିଳିବ। ପୁଣି ଅଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଛନ୍ତି, ଏଣୁ ସିଂହରାଶି ସକାଶେ ରବି ଉଚ୍ଚରେ ଓ ରାଶି ଅଧିପତି ହୋଇଥିବାରୁ
ଏହି ରବି ଗ୍ରହ ଶୁଭ ଫଳ ଦେବେ। ଯେଉଁ ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେଉଥିଲେ ସେମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ପୂର୍ବରୁ ସ୍ୱାସ୍ଥ୍ୟ ଖରାପ ଥିଲା ତାହା ଏବେ ଦୂରୀଭୂତ ହେବ। ମାନସିକ ଚାପରୁ ଆପଣ ମୁକ୍ତି ପାଇବେ। ଯେଉଁ ବିପଦ ଆସୁଥିଲା ତାହା ଛାଏ ଛାଏ ଚାଲିଯିବ। 13 ତାରିଖ ଠାରୁ ଦଶମ ରବି ହେବେ। ଦଶମ ରବି ସମ୍ପୂର୍ଣ୍ଣ ଶୁଭ ଫଳ ଅଜାଡ଼ି ଦେବେ। ସକଳ ଶକ୍ତିର ଆଧାର ରବି ଅର୍ଥାତ୍ ସୂର୍ଯ୍ୟ। ସେହି ରବି କେନ୍ଦ୍ର ଅଧିପତି ହୋଇ କୋଣ ରାଶି ଅଧିପତି ମଧ୍ୟ। ଏଣୁ ଦଶମ ରବି ଫଳରେ କେହି ବାଧା ଦେଇପାରିବେ ନାହିଁ। ଆପଣ ପୂର୍ବରୁ ଯେଉଁ କାର୍ଯ୍ୟ କରିପାରୁନଥିଲେ, ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ନିନ୍ଦା ପାଇ ଅପମାନ ବୋଧ କରୁଥିଲେ, ଏବେ ସେହି ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଲାଭ କରି ଆପଣଙ୍କୁ ପ୍ରଶଂସାରେ ପୋତି ପକାଇବେ। ଭଗବାନଙ୍କର ଏପରି ସୃଷ୍ଟି ସର୍ଜନା କରିଛନ୍ତି ଯେ ଗୋଟିଏ ଦିବସରେ ଅଧେ ଦିନର ଆଲୋକ ଓ ଅଧେ ରାତ୍ରିର ଅନ୍ଧକାର। ରାତ୍ରି ନଥିଲେ ଦିନର ମହତ୍ଵ କେହି ବୁଝିପାରିବେ ନାହିଁ। ସେହିପରି ଦୁଃଖ ପରେ ସୁଖ ଆସିବା ସୁନିଶ୍ଚିତ। ଆପଣଙ୍କର ସେହି ସୁଖର ସମୟ ଆସିଗଲା। ଦିବସ ଆପଣଙ୍କର ଆଲୋକିତ ହେଲା। ପୁଣି ରାତ୍ରି ସମୟରେ ପୂର୍ଣ୍ଣିମା ରାତ୍ରି ମଧ୍ୟ ଆପଣଙ୍କୁ ଆହୁରି ଆଲୋକିତ କରିବ। ଏଣୁ ଆପଣଙ୍କ ଭାଗ୍ୟରେ ନୂତନ ରବି ଉଦୟ ହେଲା। ଏହି ସମୟରେ ଆପଣ ଭିକାରୀରୁ କୋଟିପତି ହୋଇପାରନ୍ତି, କିନ୍ତୁ ଆଲୋକର ମଜା ନେଇ ଅଳସୁଆ ହୁଅନ୍ତୁ ନାହିଁ। ଆଲୋକର ସତ୍ ଉପଯୋଗ କରନ୍ତୁ, କାମ କରନ୍ତୁ, ଫଳ ନିଶ୍ଚୟ ମିଳିବ। ଗଛଟିଏ ଲଗାଇଲେ ସଙ୍ଗେ ସଙ୍ଗେ ଫଳ ମିଳେ ନାହିଁ, ଗଛକୁ ବଞ୍ଚାଇ ରଖିବାକୁ ହେବ। ସେହିପରି ଆପଣ ଏହି ସମୟ ମଧ୍ୟରେ ଶୁଭ କର୍ମମାନ କରନ୍ତୁ, ଆପଣଙ୍କର ଦିନକୁ ଦିନ ଉନ୍ନତି ହେବ। ଶେଷରେ ଆପଣ ଶେଷ ଶିଖରରେ ପହଞ୍ଚି ପାରିବେ। ବହୁ ବଡ଼ ବଡ଼ କାମ ହାତକୁ ନେଇ ଅତି ସହଜରେ ଆପଣ କରିପାରିବେ। ଯେଉଁ ବ୍ୟକ୍ତି ଦିନେ ଶତ୍ରୁ ହୋଇଥିଲେ ସେ ବ୍ୟକ୍ତି ଆପଣଙ୍କର ସହକର୍ମୀ କିମ୍ବା ଆପଣଙ୍କର କାମରେ ସାହାଯ୍ୟ କରିବେ। ରବିଙ୍କର ପ୍ରଖର କିରଣରେ କେହି ପାଖ ପଶିପାରିବେ ନାହିଁ। ଏହି ଦଶମ ସ୍ଥାନ ହେଉଛି ଦିବସର ମଧ୍ୟ ଆକାଶ ବା ମଧ୍ୟାହ୍ନ। ମଧ୍ୟ ଆକାଶରେ ରବି ରହି ଯେପରି ସମସ୍ତ କାର୍ଯ୍ୟ ଦେଖିପାରୁଛନ୍ତି, ଆପଣ ମଧ୍ୟ ସେହିପରି ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଯିବେ। ଅନ୍ୟ ଗ୍ରହମାନେ ଏହି ସମୟରେ ଦୁର୍ବଳ ହୋଇପଡ଼ନ୍ତି। ମଙ୍ଗଳ ଗ୍ରହ ଆପଣଙ୍କର ଅଷ୍ଟମରେ, ଅଷ୍ଟମ ମଙ୍ଗଳ ଗୋଚର ସମୟରେ ଅତି ଅଶୁଭ ଫଳ ପ୍ରାପ୍ତ ହୁଏ। ଆପଣଙ୍କର ଅନିଦ୍ରା ଜନିତ ରୋଗ ହେବ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ସମ୍ମାନ ହାନି ହେବ। ବୁଧ ମହାଗ୍ରହ ନବମରେ, ନବମ ବୁଧ ଗୋଚରରେ ଭ୍ରମଣ କରୁଥିବାରୁ ଆପଣଙ୍କୁ ଅଶୁଭ ଫଳ ଦିଆ କରାଇବ। ମନରେ ଅଶାନ୍ତି ଭରିଯିବ, ସ୍ୱାସ୍ଥ୍ୟ ହାନି ହେବ, ବିଭିନ୍ନ ରୋଗ ଆପଣଙ୍କୁ ମାଡ଼ି ବସିବ। ବୃହସ୍ପତି ମହାଗ୍ରହ ଦଶମକୁ ଯିବେ। ଏହି ଦଶମ ବୃହସ୍ପତି ଏହି ମଇ ମାସ 2 ତାରିଖରେ ଗୋଚର ହେଉଥିବାରୁ ଏହା ଏକ ଶିଶୁ, ଜନ୍ମିତ ଶିଶୁ। ଏହା କୌଣସି ଶୁଭ କିମ୍ବା ଅଶୁଭ କର୍ମ କରିପାରିବ ନାହିଁ। ଶୁକ୍ର ମହାଗ୍ରହ ଆପଣଙ୍କର ନବମରେ, ନବମ ଶୁକ୍ର ଗୋଚର ଭ୍ରମଣ ସମୟରେ ଆପଣଙ୍କର ବହୁତ ଜ୍ଞାନ ବୃଦ୍ଧି କରାଇବ। ଚତୁର୍ଦିଗରେ ପ୍ରଚାର ପ୍ରସାର ହୋଇଯିବ। ଯୁଦ୍ଧ କ୍ଷେତ୍ରରେ ଯେପରି ସେନାପତି ଆଗକୁ ଆଗକୁ ମାଡ଼ି ଚାଲେ, ଆପଣ ସେହିପରି ପ୍ରତ୍ୟେକ କର୍ମରେ ଆଗକୁ ଆଗକୁ ମାଡ଼ି ଚାଲିବେ। ଆପଣଙ୍କର ଗୃହ ମଧ୍ୟକୁ ଆବଶ୍ୟକୀୟ ଆସବାବପତ୍ର ଖରିଦି କରି ଆଣିବେ। ସୁଖ ଓ ସୌଭାଗ୍ୟ ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଶନି ସପ୍ତମରେ, ସପ୍ତମ ଶନି, ଶନି ସପ୍ତାହ, କିନ୍ତୁ ଏହା ଶନି ସପ୍ତାହର ମଧ୍ୟମ ଭାଗର ଶେଷ ସମୟ ଓ ଶନି କୁମ୍ଭ ରାଶିରେ ଥିବାରୁ ସିଂହ ରାଶି ପ୍ରତି ଏତେ ବିପଦ କରେଇବ ନାହିଁ। ତଥାପି ଆପଣ ସତର୍କ ରୁହନ୍ତୁ। ମଝିରେ ମଝିରେ ଆପଣଙ୍କର ଶରୀର ଅସୁସ୍ଥ ହୋଇପାରେ, ବିଭିନ୍ନ ସ୍ଥାନକୁ ଯାତ୍ରା କରିପାରନ୍ତି, ଅଗମ୍ୟ ସ୍ଥାନରେ ଆପଣ ବସବାସ କରିପାରନ୍ତି, ବହୁ ଅର୍ଥ ଆପଣଙ୍କର ବ୍ୟୟ ହେବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହେବ, ସାମୟିକ ହେଉ କିମ୍ବା ସ୍ଥାୟୀ ହେଉ ବିଚ୍ଛେଦ ହୋଇଯାଇପାରେ। ଆପଣଙ୍କର ମାନସିକ ଚାପ ଏତେ ବଢ଼ିଯିବ ଯେ ଆପଣ ପାଗଳ ପ୍ରାୟ ହୋଇଯିବେ। ରାହୁ ଏହି ସମୟରେ ଅଷ୍ଟମରେ, ଅଷ୍ଟମରେ ରାହୁ ଭ୍ରମଣ କରୁଥିବା ସମୟରେ ଅଶୁଭ ଫଳମାନ ମିଳିବ। ଆପଣ ଚିନ୍ତାରେ ଚିନ୍ତାରେ ରାତିରେ ଶୋଇପାରିବେ ନାହିଁ। କେତୁ ଏହି ସମୟରେ ଦ୍ୱିତୀୟରେ ଭ୍ରମଣ କରି ଆହୁରି ଅଧିକ ଅଶୁଭ କରିବେ। ଅଯଥାରେ ବିବାଦ ହେବ।
ଦୋଷ ନ କରି ଆପଣ ଦୋଷୀ ହେବେ, ଅଶାନ୍ତିରେ ବହୁ ଧନ ଖର୍ଚ୍ଚ କରିବେ। ଏହି ଯେଉଁ ଅଶୁଭ ଫଳକୁ ଶାନ୍ତ କରିବା ନିମିତ୍ତ ଆପଣ ସର୍ବଦା ସତ୍ ମାର୍ଗରେ ଚାଲନ୍ତୁ। ପ୍ରଭୁ ପରମେଶ୍ୱରଙ୍କ ଉପରେ ସମସ୍ତ ଅଜାଡ଼ି ଦେଇ ସମର୍ପି ଦେଇ ସମସ୍ତ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ଖୋଲା ଆକାଶ ତଳେ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଧ୍ୟାନ କରନ୍ତୁ, ଧାରଣା କରନ୍ତୁ ଓ ଶରଣ କରନ୍ତୁ। ଉର୍ଦ୍ଧକୁ ହସ୍ତ ଉତ୍ତୋଳନ କରି କୁହନ୍ତୁ, ସମର୍ପି ଦେଲି ପାଇଲ ସର୍ବ, ବୁଝ କି ନ ବୁଝ ଆହେ ଗୁରୁଦେବ। ଆପଣଙ୍କର ଯେତେ ଅଶୁଭ ଅଛି ଏକାଶ ରବି ମହାଗ୍ରହ ସମସ୍ତ ଖଣ୍ଡନ କରିଦେବ। ପରମ ବ୍ରହ୍ମ ପରମ ପୁରୁଷ ଆପଣଙ୍କର ମଙ୍ଗଳ କରିବେ। ଏହି ଗଲା 2024 ମସିହା ମହି ମାସର ସିଂହ ରାଶିର ମାସିକ ରାଶିଫଳ। ଏବେ ଆରମ୍ଭ କରିବା କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।